ଜୟ ଜଗନ୍ନାଥ ପ୍ରେମୀ ମାନେ, ଆଜି କେରଳରେ ପ୍ରବଳ ବର୍ଷା ହେଉଛି। ତାପରେ କିଛି ମନ ହେଲା ଆମେ କିଛି ଖାଇବା ପାଇଁ, ଭଣ୍ଡା ଗଛ ଆଖିରେ ପଡ଼ିଗଲା। ତାପରେ ଭଣ୍ଡା ଗଛକୁ ପୁଅ କହିଲି, "ପୁଅ, ଯା ତୁ ତୋଳିକି ଆଣିବୁ ଭଣ୍ଡା।" ସେ ଗୋଟେ ଭଲ ଭାବରେ ଗୋଟେ ଛୋଟ ଭଣ୍ଡାଟେ ଆଣିଛି ହାରି, ତାକୁ ସେ କାଟି ଦେଇଛି। ତାପରେ ମୁଁ ଏକରେ ବାଡ଼ିଆ ପିଆଜି ଆରମ୍ଭ କରିଦେଇଛି। ଦେଖନ୍ତୁ, ବାଡ଼ିଆ ପିଆଜି, କେରଳରେ ବାଡ଼ିଆ ପିଆଜି କରୁଛି। ଯେହେତୁ ବାଡ଼ିଆ ପିଆଜିରେ ନିହାତି ଗୋଟେ ଆମ୍ବ କଷି ଅଦା ଦରକାର, ସେଇଟା ନଥିଲା, ମିଶିଲା। ତାପରେ ଭଣ୍ଡାକୁ ପୁଅ ଭଲ ଭାବରେ ଦେଖ କାଟିକି ଛୋଟ ଛୋଟ କରିଦେଇଛି ଆଳୁ ଭଳିଆ। ତାକୁ ଭଣ୍ଡା ପକଡ଼ିକି ପୁରା ଭଲରେ ପୁଅ ଛାଣୁଛି। ଆଉ ଭଣ୍ଡା ବି ପକୋଡ଼ି କିଛି ତା ଆମେ ଛାଣି ଦେଇଛୁ, ହେଇଗଲାଣି ବର୍ତ୍ତମାନ। ଆଉ ତାପରେ ପୁଅ କହିଲା, "ଆଉ କିଛି ବନେଇବା?" ମୁଁ କହିଲି, "ଆଉ ଠିକ୍ ଅଛି, ସୋୟାବିନ୍ ଆଣେ।" ସୋୟାବିନ୍ କିଛି ଆଣିଛୁ। ସୋୟାବିନ୍ରେ ଆଗ ଲୁଣରେ ବତୁରେଇ ଦେଲୁ, ତାପରେ ଅଦା ରସୁଣ ପେଷ୍ଟ ଦେଲୁ, ତାପରେ ମସଲା ମସଲି ଦେଇକି ତାକୁ ଭଲରେ ଚକଡ଼ିଲୁ। ଆଉ ଭଲରେ ଗୋଟି ଗୋଟି କରିକି ତାକୁ ଦେଖନ୍ତୁ, ପଡ଼ିଛି ତେଲରେ, କେତେ ସୁନ୍ଦର ଲାଗୁଛି ଆଉ ଭଲ ବି ଫୁଲିଛି। ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଏକରେ ପ୍ରବଳ ବର୍ଷା ହେଉଛି କେରଳରେ, ମାନେ ବିଶ୍ୱାସ କରିବେନି, 2 ଦିନ ହେଲା ପୁରା ବର୍ଷା ହେଉଛି। ଆଉ କେରଳ ତ ଏମିତି ବି ସବୁବେଳେ ବର୍ଷା ହୁଏ, ଆଜି କିନ୍ତୁ ପ୍ରବଳ ବର୍ଷା ହେଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଛି, ଭଣ୍ଡା ପକୋଡ଼ି ସବୁ ରେଡ଼ି ହେଇଛି। ପୁଅ ଏକ ପିଆଜ କାଟି ଦେଉଛି। ମୁଁ ଖାଇଲି, ପୁଅକୁ ପଚାରିଲି, ପୁଅ କହିଲା, "ସବୁଠୁ ଭଣ୍ଡା ପକୋଡ଼ିଟା ମୋତେ ଭଲ ଲାଗୁଛି।" ସବୁ ଭଲ ଲାଗୁଛି, କିନ୍ତୁ ତାକୁ ବେଶୀ କରି ଭଣ୍ଡା ପକୋଡ଼ିଟା ଭଲ ଲାଗିଲା। ତାପରେ ସେ ତାର କହିଲା, "ତୁ ଖା।"